ଆଜି ସମଗ୍ର ବିଶ୍ୱରେ ହିନ୍ଦୁତ୍ୱ ଓ ଭାରତୀୟତାର ବିଜୟ ପତାକା ଉଡ଼ାଇଥିବା ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ। ଚିକାଗୋଠାରେ ବିଶ୍ୱ ଧର୍ମ ସମ୍ମିଳନୀରେ ବକ୍ତବ୍ୟ ଦେଇ ସେ ଭାରତର ବିଶ୍ୱ ବନ୍ଧୁତ୍ୱ ସମ୍ପର୍କିତ ଭାରତର ସନାତନ ବିଚାରକୁ ବିଶ୍ୱ ସମ୍ମୁଖରେ ପ୍ରସ୍ତୁତ କରିଥିଲେ। ତେବେ ବିଶ୍ୱକୁ ଧର୍ମାନ୍ତରିତ କରିବାର ଏକମାତ୍ର ଉଦ୍ଦେଶ୍ୟ ନେଇ କାମ କରୁଥିବା ଖ୍ରୀଷ୍ଟିଆନ ମିଶନାରୀମାନେ ତାଙ୍କର ବିଶ୍ୱ ବନ୍ଧୁତ୍ୱର ବାର୍ତ୍ତାକୁ ଶୁଣିବା ତ ଦୂରର କଥା, ତାଙ୍କ ବିରୋଧରେ ମିଥ୍ୟା ଅପପ୍ରଚାର ଓ କୁତ୍ସାରଟନା କରିବା ଆରମ୍ଭ କରିଦେଇଥିଲେ। ଖ୍ରୀଷ୍ଟିଆନ ମିଶନାରୀମାନେ ସ୍ୱାମୀ ବିବେକାନନ୍ଦଙ୍କୁ ପ୍ରବଳ ହଇରାଣ କରିବା ଆରମ୍ଭ କରିଥିଲେ। ସ୍ୱାମୀ ବିବେକାନନ୍ଦ ମାଡ୍ରାସର ଭିକ୍ଟୋରିଆ ହଲ୍ରେ ଦେଇଥିବା ତାଙ୍କର ଉଦ୍ବୋଧନରେ ସେ ଏ ସମ୍ପର୍କରେ କହିଥିଲେ। ସେ କହିଥିଲେ ଯେ ଖ୍ରୀଷ୍ଟିଆନ ମିଶନାରୀମାନେ ମୋ ବିରୋଧରେ ଏତେ ଭୟଙ୍କର ମିଥ୍ୟା ପ୍ରଚାର କଲେ ଯାହାର କଳ୍ପନା କରିବା ସମ୍ଭବ ନୁହେଁ। ମୁଁ ବିଦେଶରେ ଏକୁଟିଆ ଓ ମିତ୍ରବିହୀନ ଥିଲି, ତଥାପି ସେମାନେ ପ୍ରତ୍ୟେକ ସ୍ଥାନରେ ମୋର ଚରିତ୍ର ଉପରେ ଦୋଷାରୋପଣ କଲେ। ସେମାନେ ମୋତେ ଘରୁ ବାହାର କରିଦେବାକୁ ଚେଷ୍ଟା କରିବା ସହ ଯିଏ ମୋର ମିତ୍ର ହେଉଥିଲେ ତାଙ୍କୁ ମୋର ଶତ୍ରୁ କରିବାକୁ ଚେଷ୍ଟା କରିଥିଲେ। ସେମାନେ ମୋତେ ଭୋକରେ ମାରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ଖ୍ରୀଷ୍ଟିଆନ ମିଶନାରୀମାନେ ଦେବୀ ଦେବତା, ଭାରତର ସଭ୍ୟତା, ସଂସ୍କୃତି ଓ ପରମ୍ପରାକୁ ଅତ୍ୟନ୍ତ ଅଶାଳୀନ ଭାବେ ଗାଳିଗୁଲଜ କରୁଥିଲେ। ସେମାନେ ବିଭିନ୍ନ ପୁସ୍ତକମାନ ପ୍ରକାଶିତ କରି ଭାରତରେ ମା'ମାନେ ତାଙ୍କର ପିଲାମାନଙ୍କୁ ଗଙ୍ଗା ନଦୀରେ କୁମ୍ଭୀରକୁ ଖାଇବାକୁ ଦେଉଥିବା ଚିତ୍ର ଭଳି ଅନେକ ଚିତ୍ର ପ୍ରକାଶିତ କରିବାରେ ବ୍ୟସ୍ତ ଥିଲେ। ଭାରତ ବିରୋଧରେ ଏଭଳି ଦୁଷ୍ପ୍ରଚାରର ସ୍ୱାମୀଜୀ ଉତ୍ତର ଦେଇଥିଲେ। ସ୍ୱାମୀ ବିବେକାନନ୍ଦ ଆମେରିକାରୁ ଫେରିବା ପରେ ମାଡ୍ରାସଠାରେ ଶ୍ରୋତାମାନଙ୍କୁ ସମ୍ବୋଧିତ କରି କହିଥିଲେ, ମୁଁ କୌଣସି ଧର୍ମର ବିରୋଧୀ ଏହା ସତ୍ୟ ନୁହେଁ। ଏହା ମଧ୍ୟ ସେତେ ଅସତ୍ୟ ଯେ ଭାରତରେ ମିଶନାରୀମାନଙ୍କର ବିରୋଧୀ, କିନ୍ତୁ ତାଙ୍କ ଦ୍ୱାରା ଆମେରିକାରେ ଧନରାଶି ଜମା କରିବା ପାଇଁ ଆପଣା ଯାଉଥିବା କିଛି ପଦ୍ଧତିର ମୁଁ ବିରୋଧ କରେ। ପିଲାମାନଙ୍କ ପାଇଁ ସ୍କୁଲର ପୁସ୍ତକଗୁଡ଼ିକରେ ଦିଆଯାଇଥିବା ସେହି ଚିତ୍ରର ଅର୍ଥ କ'ଣ, ଯେଉଁଥିରେ ହିନ୍ଦୁ ମା'କୁ ତାର ପିଲାମାନଙ୍କୁ ଗଙ୍ଗା ନଦୀରେ କୁମ୍ଭୀର ସାମ୍ନାରେ ଫିଙ୍ଗି ଦେଉଥିବାର ଦେଖାଯାଇଛି। ଅଧିକ ସହାନୁଭୂତି ପାଇବା ପାଇଁ, ଅଧିକ ଅର୍ଥ ହାସଲ କରିବା ପାଇଁ ଫଟୋରେ ତ ମା'କୁ କଳା ରଙ୍ଗର ଦେଖାଯାଇଛି, ହେଲେ ପିଲାମାନଙ୍କୁ ଗୋରା ବର୍ଣ୍ଣର ଦେଖାଯାଇଛି। ମୁଁ ଉପଦେଶ ଦେଉଥିବାର ଶୁଣିଛି ଯେ ଭାରତର ପ୍ରତ୍ୟେକ ଗାଁରେ ଶିଶୁମାନଙ୍କର ହାଡ଼ର ଏକ ପୋଖରୀ ରହିଥାଏ। ବାସ୍ତବରେ ହିନ୍ଦୁମାନେ ଯୀଶୁଖ୍ରୀଷ୍ଟଙ୍କର ଚେଲାମାନଙ୍କର କ'ଣ ବିଗାଡ଼ିଛନ୍ତି ଯେ ପ୍ରତ୍ୟେକ ଖ୍ରୀଷ୍ଟିଆନ ପିଲାକୁ ଏଇଆ ଶିଖାଯାଏ ଯେ ସେମାନେ ହିନ୍ଦୁମାନଙ୍କୁ ନୀଚ, ଘୃଣ୍ୟ ଓ ପୃଥିବୀର ସବୁଠାରୁ ଦୁଷ୍ଟାତ୍ମା ବୋଲି କହନ୍ତୁ। ମିଶନାରୀମାନଙ୍କର ହିନ୍ଦୁ ଦେବୀ ଦେବତାଙ୍କୁ ଗାଳି, ହିନ୍ଦୁ ପରମ୍ପରା ସଂସ୍କୃତିକୁ ଲାଞ୍ଛନ ଆଦିକୁ ନେଇ ସ୍ୱାମୀ ବିବେକାନନ୍ଦ ଅତ୍ୟନ୍ତ କ୍ଷୁବ୍ଧ ଥିଲେ। ସେ ଅତ୍ୟନ୍ତ ବେଦନାର ସହ 21 ଫେବୃଆରୀ 1894 ଆମେରିକାରେ କହିଥିଲେ, ଯଦି ସମ୍ପୂର୍ଣ୍ଣ ଭାରତ ଉଠି ଠିଆ ହୋଇଯାଏ ଓ ଭାରତ ମହାସାଗରରେ ତଳେ ଥିବା କାଦୁଅକୁ ଉଠାଇ ପାଶ୍ଚାତ୍ୟ ଦେଶମାନଙ୍କ ଉପରକୁ ଫିଙ୍ଗି ଦିଏ, ତେବେ ତାହା ଏକ ସୂକ୍ଷ୍ମାଂଶ ମଧ୍ୟ ହେବ ନାହିଁ ଯେପରି ସେମାନେ ଆମ ସହ କରୁଛନ୍ତି। ସେ ପୁଣି ପ୍ରଶ୍ନ କରିଥିଲେ ଯେ ଆମେ କେବେ ହେଲେ ଜଣେ ହେଲେ ଧର୍ମ ପ୍ରଚାରକ ସଂସାରରେ କାହାର ଧର୍ମ ପରିବର୍ତ୍ତନ ପାଇଁ ପଠାଇଛୁ? ଆମେ ତ ତୁମକୁ କହୁଛୁ ତୁମକୁ ତୁମର ଧର୍ମ କଲ୍ୟାଣକାରୀ ହେଉ, ହେଲେ ମୋତେ ମୋର ଧର୍ମ ରଖିବାକୁ ଦିଅ। ସ୍ୱାମୀ ବିବେକାନନ୍ଦ ଧର୍ମାନ୍ତରୀକରଣକୁ ରାଷ୍ଟ୍ରାନ୍ତରଣ ବୋଲି ମନେ କରୁଥିଲେ। ଏହି କଥାକୁ ସେ ଅତ୍ୟନ୍ତ ସ୍ପଷ୍ଟ ଶବ୍ଦରେ ଓ ଦୃଢ଼ତାର ସହ କହିଥିଲେ। ପ୍ରଭୁତ ଭାରତ ପତ୍ରିକାକୁ ସେ ଏକ ସାକ୍ଷାତକାର ଦେଇଥିଲେ। ଏଥିରେ ସେ କହିଥିଲେ, ଯଦି କେହି ହିନ୍ଦୁ ଧର୍ମାନ୍ତରିତ ହୁଏ, ତେବେ କେବଳ ଯେ ଜଣେ ହିନ୍ଦୁ ସଂଖ୍ୟା କମ୍ ହୁଏ ତାହା ନୁହେଁ, ବରଂ ଦେଶର ଗୋଟିଏ ଶତ୍ରୁ ବଢ଼ିଯାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।